ଦୁଇ के ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉ ଆଠେ, ଦୁଇ ପଞ୍ଚା ଦଶ, ଦୁଇ ଶହ ବାର, ଦୁଇ ସତା ଚଉଦ, ଦୁଇ ଅଷ୍ଟା ଷୋହଳ, ଦୁଇ ନୂଆ ଅଠର, ଦୁଇ ଦଶା କୋଡ଼ିଏ, ଦୁଇ ଇଣ୍ଟୁ 11 22, ବାର ଦୁଗୁଣେ 24, ତିନି के ତିନି, ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ଚଉ ବାର, ତିନି ପଞ୍ଚା 15, ତିନି ଶହ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30, 33, ବାର ତିରି 36, ଚାରି के ଚାରି, ଚାରି ଦୁଗୁଣେ ଆଠେ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, 4 ଶହ 24, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶା 40, 11 ଚଉ 44, ବାର ଚଉ 48, ପାଞ୍ଚ के ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15, ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25, 530, ପାଞ୍ଚ ସତା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45, ପାଞ୍ଚ ଦଶା 50, 11 ପଞ୍ଚା 55, ବାର ପଞ୍ଚା 60, ଛଅ के ଛଅ, ଛଅ ଦୁଗୁଣେ 12, ଛଅ ତିରି 18, ଛଅ ଚଉ 24, ଛଅ ପଞ୍ଚା 30, ଛଅ ଶହ 36, ଛଅ ସତା 42, ଛଅ ଅଷ୍ଟା 48, ଛଅ ନୂଆ 54, ଛଅ ଦଶା 60, 11 ଛଅ 66, 1272, ସାତ के ସାତ, ସାତ ଦୁଗୁଣେ 14, ସାତ ତିରି 21, ସାତ ଚଉ 28, ସାତ ପଞ୍ଚା 35, 742, ସାତ ସତା 49, ସାତ ଅଷ୍ଟା 56, ସାତ ନୂଆ 63, ସାତ ଦଶା 70, 11 ସତା 77, ବାର ସତା 84, ଆଠ के ଆଠ, ଆଠ ଦୁଗୁଣେ 16, ଆଠ ତିରି 24, ଆଠ ଚଉ 32, ଆଠ ପଞ୍ଚା 40, ଆଠ ଶହ 48, ଆଠ ସତା 56, ଆଠ ଅଷ୍ଟା 64, ଆଠ ନୂଆ 72, ଆଠ ଦଶା 80, 11 ଅଷ୍ଟା 88, ବାର ଅଷ୍ଟା 96, ନଅ के ନଅ, ନଅ ଦୁଗୁଣେ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, 954, ନଅ ସତା 63, ନଅ ଅଷ୍ଟା 72, ନଅ ନୂଆ 81, ନଅ ଦଶା 90, 11 ନୂଆ 99, ବାର ନୂଆ 108, 10 के 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଶହ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100, 10